ମୁଁ ଗଙ୍ଗାଧର ନାୟକ, କିନ୍ତୁ ଭୁବନର ଗୋପାଳ ସମାଜର ଅରାସାହି ଭାଇର ସଭାପତି। ଆମର ପରମ୍ପରା ଲାଗି ଏଇ ପ୍ରକାର ଲାଗି ରହିଛି ଯେ କ୍ଷୀର, ଚୁଡ଼ା, ପିଠା ତାକୁ ଏକାଠି କରି ଆମେ ବାଟ ହସରେ ଯାତ୍ରା କରି ଦୋଳ ମଣ୍ଡପକୁ ଯାଉ। ଦୋଳ ମଣ୍ଡପରୁ ସେଠି ଠାକୁରଙ୍କୁ ଜୁହାର ହେଇକି ସେଠୁ ପୁଣି ଖେଳି ଖେଳିକା ଆସିକି ଚୁଡ଼ା ପିଠା ଖାଇକି ଘରକୁ ଯାଉ। ତାପରେ କୁମ୍ଭ ବୁଡ଼ାଉ। କୁମ୍ଭ ବୁଡ଼ା ଦିନ, ପୂର୍ଣ୍ଣମୀ ଦିନ ଚାଚେରୀ ଧରି ଯାତ୍ରା କରୁ। ମୁଁ ସୁରେନ୍ଦ୍ର ଦାସ, ଗୋପ ଯାଦବ ଭୁବନର ଗୋଟେ କ୍ଷୁଦ୍ର ମେମ୍ବର ଜଣେ। ମୁଁ ଦୋଳେଶ ଦୋଳେ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ବାମନ ଦୃଷ୍ଟି ପୂର୍ଣ୍ଣ ଜନ୍ମ ନୈବିଦ୍ୟତେ। ଦୋଳଯାତ୍ରା ଆମର ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଗଲାଣି। ଠାକୁର ଫଗୁ ଦଶମୀ ଦିନ ସିଂହାସନରୁ ଓହ୍ଲାଇ ଦୋଳିରେ ଝୁଲନ୍ତି। ଅଭିର ଖେଳ ସେଇଦିନ ଠାରୁ ଆରମ୍ଭ ହୁଏ। ଠାକୁରଙ୍କଠି ପ୍ରଥମେ ଅଭିର ଫଗୁ ଦଶମୀ ଦିନ ନାଗିଥାଏ। ଫଗୁ ଦଶମୀରୁ ଆମେ ଅନୁକୂଳ କରି ବାଟଘୋଷ ଯାତ୍ରା ଆମର ଥାଏ, ଯେହେତୁ ଯାତ୍ରା ଅନୁକୂଳ ସେଇଟା। ଆମେ ମଦନମୋହନ ମନ୍ଦିର ପାଖକୁ ଆମେ ଯାଉ। ତ ଆସିଲେ ଆମର ଠାକୁର ଘର ପାଖରେ ଆମେ ଚୁଡ଼ା, ଦହି, କ୍ଷୀର, ଆମର ଭୁବନର ଯେତେ ଯାଦବ ଭାଇମାନେ ଅଛନ୍ତି ସମସ୍ତେ ଏକତ୍ରିତ ହୋଇ ଆମେ ତାହାକୁ ଭୋଜନ କରୁ ଓ ଘରେ ଯେଉଁମାନେ ଥାଆନ୍ତି ତାଙ୍କମାନଙ୍କ ପାଇଁ ବି ନେଇକି ଯାଉ। ସେ ତା ପରଦିନ ଆମର କୁମ୍ଭ ବୁଡ଼ା, ଭାର ବୁଡ଼ା। ସେଦିନ ଘରର ଆମର ଭାର ନ ଆସିବା ପର୍ଯ୍ୟନ୍ତ କୌଣସି ବୃଦ୍ଧ ବାଳକ ପର୍ଯ୍ୟନ୍ତ କେହି ବି ଖାଇନଥାନ୍ତି। ପୂର୍ଣ୍ଣ କୁମ୍ଭ ଆସିଲେ ତାପରେ ଭୋଜନ କରନ୍ତି। ସେଇଦିନ ଅଞ୍ଜୁରୁ କରି ସାହି ସାହି ବୁଲି ଅଞ୍ଜୁରୁ ଆଦାୟ କରିଥିବା ଦ୍ରବ୍ୟକୁ ନେଇକି ଆମେ କୈବଲ୍ୟ କେଳି କରୁ, ତାକୁ ଭୋଜନ କରୁ। ଠିକ୍ ଦୋଳ ପୂର୍ଣ୍ଣିମା ପାହାନ୍ତା ପହର ସେଠି ଅଭିର ଖେଳ ହୁଏ। ଅଭିର ଖେଳିକି ତାପରେ ସନ୍ଧ୍ୟା ପରେ ଆମେ ବାହାରି ଆସୁ ଦୋଳଯାତ୍ରାକୁ। ଦୋଳଯାତ୍ରା ବାହାରି ଆସି, ଦୋଳଯାତ୍ରା ସମ୍ପୂର୍ଣ୍ଣ ତ ବର୍ତ୍ତମାନ ହେଇନାହିଁ, ଦୋଳଯାତ୍ରା ଘମାଘୋଟ ଚାଲିଛି। ବର୍ତ୍ତମାନ ଆମେ ଇଏ ହେଉଛନ୍ତି ଆମ ଠାକୁର ଘର, 60 ଘର। ଏଇ ଘରଠାରୁ ଆମର ଯାତ୍ରା ଆରମ୍ଭ। ଏ କହି ରହିଲି। ବସନ୍ତ ଦାସ, ଯୁବ ଯାଦବ ସମାଜର ଜଣେ ସଦସ୍ୟ। ଯାଉ, ଏଇ ଦୋଳ ପର୍ବ ହେଉଛି ଆମ ଯୁବ ଯାଦବମାନଙ୍କ ପାଇଁ ଏକ ଖୁସିର ପର୍ବ। ଆମମାନଙ୍କ ପାଇଁ ନୁହଁ, ସାରା ବିଶ୍ୱବାସୀଙ୍କ ପାଇଁ ହେଉଛି ଖୁସିର ପର୍ବ ଏବଂ ବନ୍ଧୁତ୍ୱର ପର୍ବ, ପ୍ରେମର ପର୍ବ ହେଉଛି ହୋଲି ଦୋଳ। ତ ଆମ ଯୁବ ଯାଦବ ସମାଜ ଆୟୋଜିତ ସମସ୍ତଙ୍କୁ ନେଇ କରିଥିଲେ ଏଇ ଗୋଟେ ଦୋଳ ମହୋତ୍ସବ। ଯାଉ, ଆଜିର ଏଇ ଦୋଳ ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଆମର ପ୍ରିୟ ବିଧାୟକ, କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବେ। ଏଥିସହିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପଣ୍ଡିତ ମାତୃପ୍ରସାଦ ମିଶ୍ର ତଥା ଆମ ଭୁବନ ତହସିଲଦାର ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଦାସ ମହୋଦୟ। ଏଥିରେ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ ଏବଂ ଆମ ମୁରବୀ ତଥା ଆମ ଯୁବ ଯାଦବ ସମାଜର ସଭାପତି ଶ୍ରୀଯୁକ୍ତ ସମରସେନ ନାୟକ ମହୋଦୟଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଚାଲିଥିଲା। ଏବଂ ଆଜି ସେ ଆମର ହାଇସ୍କୁଲ ପଡ଼ିଆ ନିକଟରୁ ଆମର ଉଦ୍ଘାଟନ ଉତ୍ସବ ଆରମ୍ଭ ହୋଇ ଦୋଳଯାତ୍ରା ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମ ଭୁବନ ଗାଁ ଆଜି ଉତ୍ସବ ମୁଖର ହୋଇପଡ଼ିଛି ଆମ ଯୁବ ଯାଦବ ସମାଜମାନଙ୍କ ପାଇଁ ଏବଂ ଗାଁ ହସୁଛି, ଏ ପରିବେଶ ହସୁଛି, ସାରା ଓଡ଼ିଶା ମଧ୍ୟ ଆଜି ହସୁଛି। ଏ ଦୋଳ ପର୍ବରେ ବାର୍ତ୍ତା ଦେଇଥିଲେ ଯେ ଦୋଳ ପର୍ବକୁ କିପରି ଶାନ୍ତି ଶୃଙ୍ଖଳା ସହିତ ଆଗକୁ ନେବା ଏବଂ ଆମ ପ୍ରିୟ ବିଧାୟକ ଆମ ସମାଜ ପାଇଁ ଏକ ବାର୍ତ୍ତା ଦେଇଛନ୍ତି। ତ ଆମ ବୁଧେଶ୍ୱର ନିକଟରେ ଥିବା ଦରଭଙ୍ଗା ଯେଉଁ କୋଠାଘର ଆମ ପାଇଁ ସେ ଡୋନେଟ୍ କରିଥିଲେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବାର୍ତ୍ତା ସେ ଦେଇଛନ୍ତି ଏବଂ ଆମ ଯୁବ ଯାଦବ ସମାଜ ପାଇଁ ଏକ ନୂତନ ଘର କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ଏ ସଂସ୍କୃତି ପରମ୍ପରା ଆଗକୁ ଯିବ ଏବଂ ଆମ ଯୁବ ଯାଦବ ସମାଜ ଭାଇମାନେ, ଆମ ଗୋପାଳ ସମାଜ ଏ ସଂସ୍କୃତି ପରମ୍ପରା କିପରି ଆଗକୁ ନେବେ ତାର ମଧ୍ୟ ପ୍ରେରଣା ଯୋଗାଇ ଦେଇଛନ୍ତି ଆମର ମୁଖ୍ୟ ଅତିଥିଗଣ। ମୁଁ ରାମଚନ୍ଦ୍ର ରାଉତ, ଆମ ଭୁବନ କାପୁଡ଼ିଆ ସମାଜର ସଭାପତି। ଆଜି ଆମ ଭୁବନର ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଜନ୍ମତିଥିରେ 36 ପାଟକର ପ୍ରାୟ 22ଟି ବିମାନ ଭୁବନ ପରିକ୍ରମା କରିଅଛି। ବହୁ ଆଡ଼ମ୍ବରରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଆମର 26 ପାଟକର ସମସ୍ତ ଜାତି ଭାଇ ମିଶି ଏ ଯାତ୍ରାକୁ ବହୁ ଆଡ଼ମ୍ବରରେ ପାଳନ କରିଛନ୍ତି। କପଡ଼ିଆ ସମାଜରୁ ଆଜି ଶାନ୍ତିର ଏକତାର ପ୍ରତୀକ ଫଗୁ ଖେଳ ଆଜି ବହୁତ ଆଡ଼ମ୍ବରରେ କପଡ଼ିଆ ସମାଜ ତରଫରୁ ହୋଇଅଛି।